ଓଡ଼ିଆର ନିର୍ବାଚନ 2024 ପାଇଁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଉପସ୍ଥାପନା। ବିଶିଷ୍ଟ ସାମ୍ବାଦିକ ସାହିତ୍ୟିକ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଖସିପୁରା ନିର୍ବାଚନ ମଣ୍ଡଳୀ ପାଇଁ। ନିଜ ମାଟିକୁ ଫେରିଛନ୍ତି। ଲୋକଙ୍କର ଉତ୍ସାହ ଓ ଆଗ୍ରହକୁ ପାଥେୟ କରି ସେ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ ସ୍ୱାଧୀନ ଭାବରେ ତାଙ୍କର ଜନ୍ମ ମାଟି ଘସିପୁରାକୁ। ଓଡ଼ିଶାର ଭାଷା ସାହିତ୍ୟକୁ ଯେ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି ଏବଂ ଓଡ଼ିଆର ଅସ୍ମିତା କଥାକୁ ଯେ ଆଗେଇ ନେବାରେ ସଫଳ ହୋଇଛନ୍ତି। ସ୍ଲୋଗାନ ରଖିଛନ୍ତି ପିତୃଋଣ ଶୁଝିବାକୁ ନିଜ ମାଟିର କୁଏ ବର୍ତ୍ତମାନ ସେ ଏଇଥର ବାଛିଛନ୍ତି। ଶୁଭିଥିଲା ଚାରିଆଡ଼େ ପରିବର୍ତ୍ତନର ନାରା। ଆପାତତଃ 20,000 ଲୋକଙ୍କର ଜନସମର୍ଥନ ଏବଂ ହଜାର ହଜାର ଲୋକଙ୍କର ଉପସ୍ଥିତି ଶୋଭାଯାତ୍ରାକୁ ବଢ଼ାଇ ଦେଇଥିଲା। ପ୍ରଥମେ ଘଟଙ୍ଗାରେ ମା ତାରିଣୀଙ୍କର ଦର୍ଶନ ଓ ମାଙ୍କର ଆଶୀର୍ବାଦ ନେଇ ବିରାଟ ପଟୁଆର ସହିତ ପହଞ୍ଚିଥିଲେ ବିରାଟ ଜନସମର୍ଥନ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ କହିଥିଲେ ଏଥର ଖସିପୁରାର ନିର୍ବାଚନୀ ବୈତରଣୀ ହେବ ବହୁତ ପ୍ରଖର ଏବଂ ସ୍ରୋତ ଆହୁରି ତୀବ୍ର ହେବ। ଘସିପୁରା ଦେଖିବ ଏଥର ରୋଚକ ଲଢ଼େଇ। ବିଜୟର ଶଙ୍ଖ ବଜେଇ ଓ ଘସିପୁରାବାସୀଙ୍କର ଅଧିକାରକୁ ଓ ତାଙ୍କର ଉନ୍ନତିକୁ ସାକାର କରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ଦାଖଲ କରିଛନ୍ତି। ଆବାସ ଓଡ଼ିଆ ବ୍ୟୁରୋ ନ୍ୟୁଜ୍।